ଘଣ୍ଟାରେ ବି ଟାଇମିଂ ଟା ଦେଖନ୍ତୁ ଭିତରୁ ବେଶୀ ଭିତରୁ ଯାଉନି ଏତିକି ଭିତରେ ରେକର୍ଡିଂ କର ଆପଣ ଏଠି ଯିଏ ଦେଖୁଛନ୍ତି ଯେ ସେ ସାର୍ କାହାନ୍ତି ଡିପାର୍ଟମେଣ୍ଟକୁ ରେଫର କରିକି ସବୁ ଜାଗା ପଠେଇଲେ ଆଉ ମୁଁ ଏଠି ବହୁତ ସଫଳ ଆସି କହିଛି ମୋତେ ମୋର ଛାତି ନିଶ୍ୱାସ ନେଇପାରୁନି ଦରଜ ହେଉଛି ଏବେ ଏଠି ସେଠି ମୋତେ ଓଳିହେଲା ପଠେଇକି ମୁଁ ଏଠି ଆଉ ଛିଡ଼ା ହେଇପାରୁନି ମୁଁ ଏଠି ବସି ରହିଲା ପରେ ଡକ୍ଟର ଆଉ ନାହାନ୍ତି ଆସୁନାହାନ୍ତି ଦୁଇ ଘଣ୍ଟା ହେଲାଣି ମୁଁ ଏଠି ଆଜ୍ଞା ତିନି ଚାରିଥର ଏମିତି ହେଲା ସବୁ ସାଇଜ୍ ଏସବୁ ମୋର ଦେହ ଛାତିରେ ଏମାନେ ନିଶ୍ୱାସ ନେଇପାରୁନି ଡିପାର୍ଟମେଣ୍ଟକୁ ଯାଇଥିଲି ଅବହେଳା ପୁରା ଏଠି ଏଠି ସରକାରଙ୍କର କିଛି ଦୃଷ୍ଟି ପଡ଼ୁନି ଏ କ୍ୟାପିଟାଲ ହସ୍ପିଟାଲ ଉପରେ କେତେ ମୋହନ ସରକାର କୁଆଡ଼େ ମାନେ ଏତେ ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି କିନ୍ତୁ ଘର ପାଖରେ ଏ କ୍ୟାପିଟାଲ ହସ୍ପିଟାଲରେ ଏଭଳି ବିଭିନ୍ନ ପ୍ରକାର ଚାଲିଛି ଡକ୍ଟର ନାହାନ୍ତି ରୋଗୀ ଅତସନ୍ତ ହେଉଛନ୍ତି ଦେଖେଇ କରୁନାହାନ୍ତି କହିବା ବିଶେଷ କିଛି କଥା କହିପାରୁନି ମୋର ନିଶ୍ୱାସ ନେଇପାରୁନି ମୋର ବହୁତ ଅସୁବିଧା ହେଉଛି ଏତିକି ଜଣାଉଛି ସରକାରଙ୍କୁ ସରକାର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆମର ଛଅ ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ଆସି ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ କେତେ ଲୋକ ହନ୍ତସନ୍ତ ହେଉଛନ୍ତି ଡାକ୍ତର ନାହାନ୍ତି ଷ୍ଟାଫ୍ ମାନେ ଆମକୁ ଏପଟ ସେପଟ ଭୁଆଁ ବୁଲୁଛନ୍ତି ମୁଁ ଗୋଟେ ଲୋକ ଚାଲିପାରୁନି ସେ କରକୁ ଯା ଏ କରକୁ ଆସ ଏଇ ଟାଇପ୍ର ମାନେ କରୁଛନ୍ତି ମୁଁ ଆଉ ଛିଡ଼ା ନ ହେଇ ଏଠି ଥକା ମାରି ବସି ପଡ଼ିଛି ଡକ୍ଟର ଜଣେ ଅଛନ୍ତି ଖାଉଛନ୍ତି